ଟିକେ ରିଲ୍ସ କି ଆଶ୍ଚର୍ଯ୍ୟ କାର୍ଯ୍ୟ କରି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମାତ୍ର ଏଠି ମୁକୁଳା ଡ୍ରେନ୍ରେ ପଡ଼ି ମୃତ୍ୟୁ ମୁହଁରୁ ବଞ୍ଚିବାର ଦୃଶ୍ୟ ଭାଇରାଲ ହେଉଛି। ଏଠି ନୀତିଦିନିଆ ରାସ୍ତାରେ ମୁକୁଳା ଡ୍ରେନ୍ରେ ବାଟୋଇ ଜୀବନକୁ ବାଜି ଲଗାଇ ରାସ୍ତା ପାର ହେଉଛି। କିଏ ମୃତ୍ୟୁ ପାଖରୁ ଖସି ଯାଉଛି ତ କିଏ ମରଣ ପାଖରୁ ଅଳ୍ପକେ ବଞ୍ଚି ଯାଉଛି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ମୁକୁଳା ଡ୍ରେନ୍ ଉପରେ ଚାଲୁଛି ପାଣି। ସଚେତନତା ଅଭାବରୁ ଚାଲି ଯାଇଥାନ୍ତା ଯୁବକଙ୍କ ଜୀବନ। ସବୁ ଜାଣିକି ବି ଏଠି ପ୍ରଶାସନ ଚୁପ୍ ନା କରୁଛନ୍ତି ରାସ୍ତାର ମରାମତି, ନା ରାସ୍ତା ଖରାପ ଥିବାର ବୋର୍ଡ ଲଗାଇ ଲୋକଙ୍କୁ ସଚେତନ କରୁଛନ୍ତି। ଏଥିପାଇଁ ସେହି ରାସ୍ତା ଦେଇ ଯାଉଥିବା ବ୍ୟକ୍ତିବିଶେଷ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। 15 ସେକେଣ୍ଡର ଏହି ଭିଡିଓଟି ଛତିଶଗଡ଼ର ରାୟଗଡ଼ରୁ ଆସିଛି, ଯାହାକୁ ଦେଖି ଲୋକେ ଏବେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ସୋସିଆଲ ମିଡିଆରେ ଏହି ମୃତ୍ୟୁ ମୁହଁରୁ ବଞ୍ଚିବାର ଦୃଶ୍ୟ କିଛି ଘଣ୍ଟା ପରେ ମିଲିୟନ ଭିୟର୍ସ ବଢ଼ିବା ସହ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମାତ୍ର ଦୁଃଖର ବିଷୟ, ବିଭାଗୀୟ କର୍ତ୍ତୃପକ୍ଷଙ୍କ ଏଥିପ୍ରତି ନଜର ପଡ଼ୁନାହିଁ, ଯାହାଫଳରେ ସାଧାରଣ ମଣିଷ ମୃତ୍ୟୁକୁ ବାଜି ଲଗାଇ ରାସ୍ତା ପାର ହେବାକୁ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।